ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଯାଉଛି ଆମ ଗାଁକୁ। ତଳକୁ ଆସି ମାଆକୁ ମୁଣ୍ଡିଆ ମାରି ବାହାରି ପଡ଼ିଲି ଯିବା ପାଇଁ। ହେଲେ କଲେଜ ରୋଡରେ ଏ ଦି ଜଣଙ୍କୁ ଦେଖା ହେଇଗଲା। କହିଲା, ରହିଯା, ମୋର ଫର୍ମ ଫିଲ୍ଅପ୍ ସାରିଲେ ମିଶିକି ଯିବା ହାରି। ପ୍ରକାଶ ଚାଲିଲା କଲେଜ ଭିତରୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ଆମେ ଜଣ ତାକୁ ବାହାରେ ଜଗିଥାଉ। One hour later. ତାର ଫର୍ମ ଫିଲ୍ଅପ୍ ସାରି ସେ ବାହାରକୁ ଆସିଲା ହାରି। ତାପରେ ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ସେଠି ଗୁପଚୁପ୍ ଖାଇ ରାଗ ନ ସହିପାରି ଆମେ ଆସିଲୁ ରେ ଝାଡ଼ଭୂଇଁରେ ଥିବା ଗୋଟେ ଦୋକାନକୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବା ପାଇଁ। ସେଠି ଖାଇସାରି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଦେନ୍ କିଛି ସମୟ ପରେ ଆସି ମୁଁ ଘରେ ପହଞ୍ଚିଗଲି। ମୋ ଦେହଟା ଟିକେ ଭଲ ନଥିବାରୁ ମୁଁ ଚାଲିଲି ଶୋଇବା ପାଇଁ। ଉଠିଲା ବେଳେ ସନ୍ଧ୍ୟା ହୋଇଯାଇଥାଏ ଆଉ ମୁଣ୍ଡଟା ବି ବିନ୍ଧୁଥାଏ। ଭାବିଲି ଚା ଟିକେ ବନେଇବା ପାଇଁ। ଆସିକି ପ୍ରଥମେ ଚା କରାରେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେଲି। ପାଣି ଗରମ ହୋଇସାରିଲା ପରେ ତାପରେ ତାହିଁରେ ଚିନିକୁ ଡାଳି ଭଲ ଭାବେ ମିଶାଇ ଦେଲି। ସେଥିରେ ଚା ପତିକୁ ପକାଇ ଦେଇ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଚା ପତି ଫୁଟିଲା ବେଳେ ଗୋଟେ ଗ୍ଲାସରେ ଅମୁଲକୁ କାଢ଼ି ନେଇ ପାଣିରେ ଗୋଳି ଦେଇଥିଲି। କିଛି ସମୟ ପରେ ତାକୁ ମିଶାଇ ଦେଇ 2ରୁ 3 ମିନିଟ୍ ଛାଡ଼ିଦେଲି ଫୁଟିବା ପାଇଁ। କିଛି ସମୟ ପରେ ଚା ହେଇଗଲା ପୁରା ରେଡି। ତା ଚାକୁ ଗୋଟେ ଗ୍ଲାସରେ କାଢ଼ି ନେଇ ବସି ପଡ଼ିଲି ବିସ୍କେଟ୍ ଆଉ ଚାକୁ ମଜା ନେବା ପାଇଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ